ଭୁବନ ବ୍ଲକ ଗଡ଼ନ ଋଷସିଂହ ପ୍ରସାଦ ପଞ୍ଚାୟତ ପଳାଶପିଠିଆ ଗ୍ରାମର ଚମ୍ପାନାଳିଆ ବସ୍ତି। ବସ୍ତିରେ ରୁହନ୍ତି 30ରୁ ଉର୍ଦ୍ଧ ପରିବାର, ସମସ୍ତେ ଦିନ ମଜୁରିଆ। ତେବେ ଏହି ବସ୍ତିରେ ଦୀର୍ଘ ବର୍ଷ ହେଲା ପାନୀୟ ଜଳକୁ ନେଇ ସମସ୍ୟା ଲାଗି ରହିଥିବା ବେଳେ ସରକାରଙ୍କର ନିଦ୍ରା ଭଙ୍ଗ ହେଉନି। ଅଞ୍ଚଳବାସୀଙ୍କ ପାଇଁ ଗୋଟିଏ ନଳକୂପ ଖୋଳି ଚୁପ୍ ହୋଇ ବସିଛି ପ୍ରଶାସନ, ଫଳରେ ଦୂଷିତ ଲୁହା ଗୁଣ୍ଡଯୁକ୍ତ ପାଣି ପିଇ ଗତ 10 ବର୍ଷ ମଧ୍ୟରେ 20ରୁ ଉର୍ଦ୍ଧ୍ୱ ଲୋକଙ୍କ ସମୟରେ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଏବେ ବି ପାଖାପାଖି 20 ଜଣ ଲୋକ କିଡ୍ନୀ ରୋଗରେ ପଡ଼ି ଚିକିତ୍ସିତ ହେଉଥିବା ବସ୍ତି ବାସିନ୍ଦା ପ୍ରକାଶ କରିଛନ୍ତି। ଆଜ୍ଞା, ଏ ପାଣି ଯୋଗୁଁ ତ ଯୋଉ ଗୁଣ୍ଡ ବାହାରୁଛି ସେଇଥିରେ ଆମର ବହୁତ ଲୋକ ରୋଗରେ ପଡ଼ିକି 20ରୁ 30 ଲୋକ ମଲେଣି। ବର୍ତ୍ତମାନ ବି 20ରୁ 25 ଲୋକ ଭଳିଆ ହସ୍ପିଟାଲରେ ପଡ଼ିଛନ୍ତି। ମୋ ସ୍ୱାମୀ ବି ନିଜେ କିଡ଼ନୀ ରୋଗରେ 2 ମାସ ହେଲା ମରିଛନ୍ତି। ମୋତେ ବି 5 ବର୍ଷ ହେଲା କିଡ଼ନୀ ରୋଗ ଧରିଛି। ମୁଁ ବି କାଲି ପହରଦିନ ଯାଇ କଟକ ମେଡ଼ିକାଲରୁ ଆସିଛି। ସାର୍ ହାତରେ ଚିକିତ୍ସା ହେଲାଠି କିଛି ଭଲ ହେଉନାହାନ୍ତି। ହାତରୁ ଟଙ୍କା ପଇସା କର୍ଜ କରିକି ନେଇକି ସାର୍ ଭଲ କରୁଛୁ, ଆଉ କ'ଣ କରିବୁ? ଆଣିକି ଋଣ କର୍ଜ କରିକି ଫେରେ ଶୁଭୁ। ଆଉ ସାର୍ ଆମର ତ କିଛି ଉପାୟ ନାହିଁ, ପ୍ରପତି ନାହିଁ, ଆଉ କ'ଣ କରିବୁ? ଆଉ ଭୋଟ ଟାଇମ୍ରେ ଆସୁଛନ୍ତି ହେରି, ଭୋଟ ଦିଅ, ତମର ପାଣି ସୁବିଧା କରିଦେବୁ, କିଛି ଅସୁବିଧା ରହିବନି, ଘର ଦେବୁ, ପାଣି ଦେବୁ। କିନ୍ତୁ ଇଲେକ୍ସନ୍ ସରିଲା ପରେ କାହାର ଦେଖା ମିଳୁନି। ଆଉ ବିଡ଼ିଓଙ୍କୁ ଜଣେଇଲୁ, ଚେୟାରମ୍ୟାନ୍ଙ୍କୁ ବି ଜଣେଇଛୁ, ସମସ୍ତେ ଜିଲ୍ଲା ପରିଷଦ ବି ଆସିକି ଦେଖିକି ଯାଇଛନ୍ତି। ସବୁ ପାଣି ଟେଷ୍ଟ କରିବା ପାଇଁ ନେଉଛନ୍ତି, ଟେଷ୍ଟ କରିକି ଆଉ କିଛି ତାର ଗୋଟେ ରିପ୍ଲାଏ ଦେଉନାହାନ୍ତି କି କିଛି ସୁବିଧା ନାହିଁ ଏଠି। ତେବେ ନିଜ ବସ୍ତିର ଏପରି ସମସ୍ୟା ଦେଖି ଆମେ କ'ଣ ସରକାରୀ ସୁବିଧା ପାଇବା ପାଇଁ ଯୋଗ୍ୟ ନୁହେଁ ବୋଲି ପ୍ରଶ୍ନ କରିଛନ୍ତି ଯୁବକମାନେ। ପ୍ରକାଶ କରିଛନ୍ତି ନିର୍ବାଚନ ସମୟରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସହିତ ରାଜନେତାମାନେ ଏହି ବସ୍ତିକୁ ଆସୁଛନ୍ତି, ନିର୍ବାଚନ ପରେ ସମସ୍ତ ପ୍ରକାର ସୁବିଧା କରାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ହେଲେ ଭୋଟ୍ ସରିବା ପରେ ସେମାନଙ୍କର ପ୍ରତିଶ୍ରୁତି ସତେ ଯେମିତି ପାଣିର ଗାର ସଦୃଶ ପାଲଟି ଯାଉଛି। ଆମେ କ'ଣ ସରକାରଙ୍କ କିଛି ସୁବିଧା ସୁଯୋଗ ପାଇବାର ଯୋଗ୍ୟ ନୁହେଁ? ଆମ ଗ୍ରାମକୁ କିଛି ବି ଗୋଟେ ସରକାରୀ ପ୍ରଶାସନ କିଛି ଗୋଟେ ଦେଖାଶୁଣା କରୁନାହାନ୍ତି, କିଛି ଅନଉନାହାନ୍ତି, କିଛି କରୁନାହାନ୍ତି। ପାଣିରୁ ବହୁତ ଗୁଣ୍ଡ ବାହାରୁଛି, ସମସ୍ତେ କିଡ଼ନୀ ରୋଗରେ ପଡ଼ୁ। ଏହି ସମସ୍ୟାକୁ ନେଇ ମୁଁ ଜେଇଙ୍କ ପାଖରେ କହିଥିଲି ଏବଂ ବିଡ଼ିଓଙ୍କୁ ମଧ୍ୟ ଜଣାଇଛି। ଏବଂ ମୋର ଅଭିଯୋଗ କି ଆଉ ଗୋଟିଏ ନଳକୂପ ବା ବୋରୱେଲର ସୁବିଧା ହେଲେ ଲୋକମାନେ ଉପକୃତ ହେବେ। ଯଦି ସେମିତି କିଛି ଡାଇରେକ୍ଟ କୋରିଲେସନ୍ ଥିବ କି ପାନୀୟ ଜଳ ପିଇବା ଉପଯୋଗୀ ନୁହେଁ, ଯାହାଫଳରେ କି ଲୋକ ରୋଗରେ ଆକ୍ରାନ୍ତ ହେଉଛନ୍ତି, ତାହେଲେ ଡେଫିନେଟଲି ଆମେ ମେଡ଼ିକାଲ ଟିମ୍ ସହିତ କଥା ହେଇ ତାର ଆବଶ୍ୟକୀୟ ପ୍ରତିକାର ବ୍ୟବସ୍ଥା କରିବୁ। ଗୋଟିଏ ପଟେ ବିକାଶର ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର, କିନ୍ତୁ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ଦୂଷିତ ପାଣି ପିଇ ମୃତ୍ୟୁମୁଖରେ ପଡ଼ୁଛନ୍ତି। ତେବେ ସେମାନଙ୍କର ସମସ୍ୟା ପ୍ରତି ସରକାରଙ୍କର କେବେ ଦୃଷ୍ଟି ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। ଭୁବନରୁ ସରୋଜ କୁମାର ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।